Audio Jungle. ନମସ୍କାର। ଆଜିର ବଡ଼ ଖବର, ବିପକ୍ଷ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଅସୁସ୍ଥ ହୋଇପଡ଼ି। ସୂଚନା ଅନୁସାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ଆଲୋକ ପାଣିଗ୍ରାହୀ ତାଙ୍କର ଚିକିତ୍ସା କରୁଛନ୍ତି। ଡାକ୍ତରମାନଙ୍କ କହିବା ଅନୁଯାୟୀ ତାଙ୍କୁ ଡିହାଇଡ୍ରେସନ ହୋଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଜୁନ 20 ତାରିଖ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ ଚିକିତ୍ସା ପାଇଁ। ସେଠାରେ କୋକିଲାବେନ ଧୀରୁ ଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଅଥରାଇଡ୍ ଅପରେସନ ସଫଳ ହୋଇଥିଲା। ତାପରେ ସେ ଭୁବନେଶ୍ୱରକୁ ଫେରିଥିଲେ ଓ ସ୍ୱାସ୍ଥ୍ୟ ଭଲ ଥିଲା। କିନ୍ତୁ ଏବେ ପୁଣି ଥରେ ଅସୁସ୍ଥ ହେବାର ସୂଚନା ମିଳିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ। ଆପଣ ଦେଖୁଥିଲେ ଏଜେ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।